Full politics, full politics. ନମସ୍କାର। ଆଜି ଆମେ ଗୋଟେ ବହୁଚର୍ଚ୍ଚିତ, ମାନେ ଓଡ଼ିଶାକୁ ପୁରା ସ୍ତବ୍ଧ କରିଦେଇଥିବା ଗୋଟେ ଘଟଣା ବିଷୟରେ କଥା ହେବା। ସେଇ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା। ନିକଟରେ ଏହାର ରାୟ ଆସିଛି। ଆମ ପାଖରେ ଏହା ସମ୍ବନ୍ଧରେ ଯାହା ବି ରିପୋର୍ଟ ଓ ତଥ୍ୟ ଅଛି, ଆଜି ସେଇ ଆଧାରରେ ଆମେ ଚେଷ୍ଟା କରିବା ଏଇ ପୁରା ଘଟଣାଟାକୁ, ତାର ତଦନ୍ତକୁ ଆଉ ଶେଷରେ ଯୋଉ ରାୟ ଆସିଲା, ସେସବୁକୁ ବୁଝିବା ପାଇଁ। ନିଶ୍ଚିତ ଭାବରେ ଏମିତି ଗୋଟେ ଘଟଣା ଯୋଉଟା ମାନେ ଗୋଟେ ଖୁସିର ମାହୋଲକୁ ପୁରାପୁରି ଗୋଟେ ଭୟଙ୍କର ସ୍ଥିତିକୁ ନେଇ ଆସିଥିଲା। ଗୋଟେ ସାଧାରଣ ବିବାହ ଉପହାର ପାର୍ସେଲ, ଆଉ ତା ପଛରେ ଏତେ ବଡ଼ କାଣ୍ଡ। ଦୁଇ ଦୁଇଟା ଜୀବନ ଗଲା ଆଉ ଜଣେ ଗୁରୁତର ହେଲେ। ତେବେ ଆସନ୍ତୁ, ଯାହା ତଥ୍ୟ ଅଛି ସେଇ ଆଧାରରେ ଆରମ୍ଭରୁ ଶେଷ ଯାଏଁ ଟିକେ ବିସ୍ତୃତ ଭାବେ ଦେଖିବା। ହଁ, ତେବେ ପ୍ରଥମେ ରାୟ କଥା କହିବା। ଏତେ ବର୍ଷ ପରେ ଯାଇ ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍, ମାନେ ସେସନ୍ସ କୋର୍ଟ, ଏହି ହାଇ ପ୍ରୋଫାଇଲ୍ ମାମଲାରେ ଶେଷ ନିଷ୍ପତ୍ତି ଦେଇଛନ୍ତି। ଆଉ ମାମଲାରେ ଯିଏ ଏକମାତ୍ର ଅଭିଯୁକ୍ତ ଥିଲେ, ପୁଞ୍ଜିଲାଲ ମେହେର, ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଆଜ୍ଞା, ଦୋଷୀ ସାବ୍ୟସ୍ତ କରାଯାଇଛି ଆଉ ଦଣ୍ଡ ବି ଶୁଣାଯାଇଛି। ପୁଞ୍ଜିଲାଲ ମେହେରଙ୍କୁ ଆଜୀବନ କାରାଦଣ୍ଡ। ଆଉ ସରକାରୀ ଓକିଲ ଯାହା କହୁଛନ୍ତି, ସେ ଅନୁସାରେ ଏଇ ଆଜୀବନ କାରାଦଣ୍ଡ ମାନେ ମୃତ୍ୟୁ ପର୍ଯ୍ୟନ୍ତ ଜେଲ୍। ତା ସହିତ 50,000 ଟଙ୍କା ଜରିମାନା ବି ଲାଗୁ ହେଇଛି। ଏଇ ରାୟ ପଛରେ ଯୋଉ କାହାଣୀଟା ଅଛି, ସେଇଟା ସତରେ ବହୁତ ଦୁଃଖଦ। ଟିକେ ସେ ଦିନକୁ ମନେ ପକେଇବା। 2018 ମସିହା ଫେବୃଆରୀ 23 ତାରିଖ, ପାଟଣାଗଡ଼ର ନୂଆ ବାହା ହେଇଥିବା ଯୋଡ଼ି ସୌମ୍ୟଶେଖର ସାହୁ ଆଉ ତାଙ୍କ ସ୍ତ୍ରୀ ରୀମା ସାହୁ ନିଜ ଘରେ ବସି ବାହାଘର ଗିଫ୍ଟ ସବୁ ଖୋଲୁଥିଲେ। ଆଉ ସେତିକି ବେଳେ ଗୋଟେ ଅଜଣା ପାର୍ସଲ, ତାକୁ ଖୋଲିବା ମାତ୍ରେ ହିଁ ଗୋଟେ ପ୍ରଚଣ୍ଡ ବିସ୍ଫୋରଣ ହେଲା। ଆଉ ସେ ବିସ୍ଫୋରଣ ଏତେ ଜୋରରେ ହେଲା ଯେ ଘଟଣାସ୍ଥଳରେ ହିଁ ସୌମ୍ୟଶେଖରଙ୍କ ଆଈ, ପ୍ରାୟ 85 ବର୍ଷ ହେବ ତାଙ୍କୁ, ତାଙ୍କର ମୃତ୍ୟୁ ହୋଇଗଲା। ସୌମ୍ୟଶେଖର ଆଉ ରୀମା ଦୁହେଁ ଗୁରୁତର ଭାବେ ଆହତ ହେଲେ। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଗଲା। କିନ୍ତୁ ଦୁର୍ଭାଗ୍ୟ, ବୁର୍ଲା ହସ୍ପିଟାଲରେ ଚିକିତ୍ସା ଚାଲିଥିବା ବେଳେ ସୌମ୍ୟଶେଖର ବି ଆଖି ବୁଜିଦେଲେ। ରୀମାଙ୍କ ଅବସ୍ଥା ଏତେ ଗମ୍ଭୀର ଥିଲା ଯେ ତାଙ୍କୁ ପରେ କଟକ ବଡ଼ ମେଡିକାଲକୁ ନିଆଗଲା। ସେଠି ବହୁତ ଦିନ ଚିକିତ୍ସା ପରେ ଯାଇ ସେ ସୁସ୍ଥ ହେଲେ। ଭାବନ୍ତୁ ଟିକେ, ଯୋଉ ଜିନିଷଟା ଖୁସି ଦେବା କଥା, ସେଇଟା କେମିତି ମୃତ୍ୟୁର କାରଣ ହେଲା। ଓହୋ, ଏଇ ଘଟଣା ପରେ ତ ପୁରା ରାଜ୍ୟରେ ଚହଳ ପଡ଼ିଗଲା ଆଉ ତଦନ୍ତ ଆରମ୍ଭ ହେଲା। ପ୍ରଥମେ ପାଟଣାଗଡ଼ ପୋଲିସ ଏଫଆଇଆର୍ କଲା, ମାନେ ଆଇପିସିର ଧାରା 302 ହତ୍ୟା, 307 ହତ୍ୟା ଉଦ୍ୟମ ଆଉ ଏକ୍ସପ୍ଲୋଜିଭ୍ ସବଷ୍ଟାନ୍ସ ଆକ୍ଟର ଧାରା 3 ଆଉ 4, ଏମିତି ସାଂଘାତିକ ଦଫା ସବୁ ଲାଗିଲା। ହଁ, କିନ୍ତୁ ମାମଲାଟା ଏତେ ଜଟିଲ ଥିଲା ଆଉ ଏତେ ସମ୍ବେଦନଶୀଳ ଥିଲା ଯେ ମାସେ ପରେ ମାର୍ଚ୍ଚ 23, 2018ରେ ଏହାର ତଦନ୍ତ ଭାର ଦିଆଗଲା କ୍ରାଇମବ୍ରାଞ୍ଚର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍, ମାନେ ଏସ୍ଆଇଟିକୁ। କାରଣ ଏଥିରେ ବହୁତ ଫରେନ୍ସିକ୍ ଆଉ ଟେକ୍ନିକାଲ ଇନଭେଷ୍ଟିଗେସନ୍ସର ଦରକାର ଥିଲା। ଆଚ୍ଛା, ତାପରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ତଦନ୍ତ ଆଗକୁ ବଢ଼େଇଲା ଆଉ ପ୍ରାୟ ମାସେ ଭିତରେ ଏପ୍ରିଲ 25, 2018ରେ ଗୋଟେ ବଡ଼ ଖବର ଆସିଲା। ଭୁଇଁସା କଲେଜର ଜଣେ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର, ତାଙ୍କୁ ହିଁ ଏହାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଗିରଫ କରାଗଲା। ଏଇଟା ସେତେବେଳେ ବହୁତ ଲୋକଙ୍କୁ ଆଶ୍ଚର୍ଯ୍ୟ କରେଇଥିଲା। ହଁ, ଆଶ୍ଚର୍ଯ୍ୟ କଲା ଭଳି ଖବର ଥିଲା। ଆଉ ସେଇଠୁ ଆରମ୍ଭ ହେଲା ଗୋଟେ ଲମ୍ବା ଆଇନର ଲଢ଼େଇ। ପ୍ରାୟ 7 ବର୍ଷ, 7 ବର୍ଷ ଧରି ତଦନ୍ତ ଆଉ କୋର୍ଟ କଚେରୀ ଚାଲିଲା। କ୍ରାଇମବ୍ରାଞ୍ଚ ପାଖାପାଖି 2000 ପୃଷ୍ଠାର ଚାର୍ଜସିଟ୍ ଦେଇଥିଲା କୋର୍ଟରେ। ସବୁ ପ୍ରମାଣ ତଥ୍ୟ ସେଥିରେ ଥିଲା। ଏହି ସମୟ ଭିତରେ ପାଖାପାଖି 62 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ ହେଲା। ସେତେବେଳକାର କ୍ରାଇମବ୍ରାଞ୍ଚ ଏଡିଜି ଥିଲେ ଅରୁଣ ବୋଥ୍ରା। ତାଙ୍କ ନେତୃତ୍ୱରେ ଟିମ୍ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ସବୁ ଏକାଠି କରିଥିଲେ ବୋଲି କୁହାଯାଏ। ଆଉ ସେଇ ପ୍ରମାଣଗୁଡ଼ିକ ହିଁ ଶେଷରେ ପୁଞ୍ଜିଲାଲଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ମୁଖ୍ୟ ଭୂମିକା ନେଲା। କାରଣ ଏଇଟା ଦେଖନ୍ତୁ, ଗୋଟେ ପ୍ଲାନ୍ଡ ମର୍ଡର ଥିଲା। ସିଧାସଳଖ ପ୍ରମାଣ କମ୍ ଥିଲା, ତେଣୁ ପାରିପାର୍ଶ୍ୱିକ ପ୍ରମାଣକୁ ଯୋଡ଼ିବାଟା ବେଶ ଚ୍ୟାଲେଞ୍ଜିଂ ଥିଲା। ଠିକ୍। ଆଉ ଏଇ ଘଟଣାଟା ଏତେ ଭୟଙ୍କର ଆଉ ଜଟିଳ ଥିଲା ଯେ ଏହା କେବଳ ଖବର ଆଉ କୋର୍ଟ ଭିତରେ ରହିଲାନି, ଏହା ଉପରେ ଗୋଟେ ସିନେମା ବି ତିଆରି ହେଲା। ଏଇଥିରୁ ହିଁ ଜଣାପଡୁଛି ଲୋକଙ୍କ ଉପରେ ଏହାର କେତେ ଗଭୀର ପ୍ରଭାବ ପଡ଼ିଥିଲା। ମାଇଣ୍ଡ ଗେମ୍ ନାଁରେ ଗୋଟେ ସିନେମା ହିନ୍ଦୀ, ଓଡ଼ିଆ ଆଉ ସମ୍ବଲପୁରୀ ବା କୋଶଲି ଭାଷାରେ ବି ତିଆରି ହୋଇଛି। ଆଉ କଳାକାର ବି ବଡ଼ ବଡ଼, ମନୋଜ ମିଶ୍ର, ଅତୁଲ କୁଲକର୍ଣ୍ଣି, ଜସପାଲ ଶର୍ମା, ଅନୁ ଚୌଧୁରୀ, ତନିକେଲା ଭରାନିଙ୍କ ଭଳି ଜଣାଶୁଣା ଅଭିନେତାମାନେ ଏଥିରେ କାମ କରିଛନ୍ତି। ଏଇଟା ଦେଖାଉଛି ଯେ ଗୋଟେ ସ୍ଥାନୀୟ ଅପରାଧ କେମିତି ଜାତୀୟ ସ୍ତରରେ ବି ଚର୍ଚ୍ଚାର ବିଷୟ ହୋଇପାରେ ଆଉ କଳାକାରମାନେ ବି ତାକୁ ନେଇ କାମ କରନ୍ତି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଦୀର୍ଘ 7 ବର୍ଷର ଅପେକ୍ଷା ପରେ ପୀଡ଼ିତ ପରିବାରକୁ ବୋଧହୁଏ ନ୍ୟାୟ ମିଳିଛି ବୋଲି କୁହାଯାଉଛି। ଗୋଟେ ଜଟିଳ ତଦନ୍ତ ଆଉ ବିଚାର ପ୍ରକ୍ରିୟା ଶେଷ ହେଇଛି ଆଉ ଅଦାଲତ ନିଜ ରାୟରେ ଦୋଷୀକୁ ଆଜୀବନ କାରାଦଣ୍ଡ ଦେଇଛନ୍ତି। ଆଜ୍ଞା, ସତରେ। କିନ୍ତୁ ଏ ପୁରା ଘଟଣାକ୍ରମ ଆମକୁ ଗୋଟେ ଗଭୀର ଚିନ୍ତାରେ ପକାଉଛି, ନୁହେଁ କି? ମାନେ କେମିତି ଗୋଟେ ଏତେ ସାଧାରଣ ଦେଖାଯାଉଥିବା ଜିନିଷ, ଗୋଟେ ବିବାହ ଉପହାର, ତା ଭିତରେ ଏତେ ଘୃଣା, ଏତେ ପ୍ରତିଶୋଧ ଆଉ ଏତେ ଭୟଙ୍କର ବିନାଶକାରୀ ଯୋଜନା ଲୁଚି ରହିପାରେ। ଏଇଟା ମଣିଷର ମନ, ତାର କାମ ଆଉ ତାର ଯୋଉ ଜଟିଳ ପ୍ରକୃତି, ସେ ବିଷୟରେ ଅନେକ ପ୍ରଶ୍ନ ଛିଡ଼ା କରାଉଛି। ବୋଧହୁଏ ଆମ ସମସ୍ତଙ୍କୁ ଏ ବିଷୟରେ ଟିକେ ଭାବିବା ଦରକାର।